आज सूर्यपराग भारत में पड़ो कि प्रभाव महालया अमावास्या चलित वर्ष 21 सेप्टेम्बर अर्थात रविवार बा आज पड़ुछि। एथिसहित से दिन सूर्यपराग जाउछि किंतु यह भारत में दृश्यमान होनथारु सूतक समय लागू हेब नाही एवं धार्मिक कार्यकलाप निर्धारित समय अनुसार चलिबा नै ज्योतिष माने मत दैछन्ति। एही अमावास्या दिन पितृपुरुष मानकु श्राद्ध दिया जाइथाय। ज्योतिषक मतरे एही सूर्यपराग रविवार बा आज राति 10:59 रे आरंभ होई सोमवार भोर 3:23 रे शेष हब। एही सूर्यपराग मुख्यतः उत्तर एवं दक्षिण गोलार्धर किछि अंशरे दृश्यमान हब ओ यह न्यूजीलैंड, फिजी, अंटार्कटिका एवं दक्षिण ऑस्ट्रेलिया रे आंशिक भावे दृश्यमान हब। तेबे यह भारत रे दृश्यमान हेब नाही बोली सूचना मिलछि। तो चलंतु परवर्ती अपडेट उपरे नजर पकाई नेबा। कटक रे रंधन गैस रो अभाव डिपोरु ठीक समय आसुनी सिलिंडर। कटक सहर गैस सिलिंडर अभाव सिलिंडर बुकिंग करी ठीक समय पाउनांती ग्राहक। एपरिकी बुकिंग करिवार 10 दिन पर मिलुछि सिलिंडर जाहाकु ने असंतोष प्रकाश करिसंती सहर बासिंदा। बुकिंग करिवार 10 दिन पर मिलुछि सिलिंडर। विकल्प व्यवस्था नथिले घरे रसोई बंद एभली समस्या दे गति करछंती कटक सहरर बासिंदा। गैस सिलिंडर रो एभली अभाव विगत किछि दिन हबो देखिया मिलिछि फलरे नाइ नथिया असुविधार सम्मुखीन होउछंती ग्राहक। वर्तमान घरोई गैस सिलिंडर पिछा दर रहिछि 880 टंका। पूर्व सिलिंडर बुकिंग करिपार मात्र 2 रु 3 दिन भितर मिली जाउथला किंतु एबे सिलिंडर मिलबारे अहेतुक विलंब होता आउज होइछि। डिपोरु ठीक समय सिलिंडर आसनथारु एभली समस्या उपजुथुआ गैस डीलर कहिसंती। केबे ए समस्यार समाधान हेबो का पाखरे उत्तर नाही। तो चलंतु परवर्ती अपडेट उपरे नजर पकाई नेबा। सरकारक बड़ निष्पत्ति प्रत्येक जिल्ला रे खोलिबो सोद्रा शक्ति बजार। भुवनेश्वर निर्माण हबो सोद्रा शक्ति बजार। प्रत्येक जिल्ला रे सोद्रा शक्ति बजार भी प्रतिष्ठा करिबे राज्य सरकार। राज्य रे स्वयं सहायक गोष्ठी द्वारा प्रस्तुत उत्पाद गुड़िकु बजारीकरण करिया पय राज्य सरकारक बड़ निष्पत्ति। राज्य सरकार वर्तमान सुधा 16,36,000 लक्षवती दीदी सृष्टि करछंती। लक्षवती दीदी योजना केवल ग्रामांचल रे सीमित तेणु राउरकेला सहरांचल कोनसी लक्षवती दीदी चिन्हट होई नाही बोली विधानसभा कहले उपमुख्यमंत्री। 2024-25 आर्थिक वर्ष रे राज्यर 3,52,738 स्वयं सहायक गोष्ठी को मोट 17,454.74 कोटी टंकार ऋण प्रदान कराइछि। विधानसभा लिखित उत्तर रखिले उपमुख्यमंत्री प्रभाती पड्डा। तो चलंतु परवर्ती अपडेट उपरे नजर पकाई नेबा। रेल यात्रींक पय बड़ खबर। जीएसटी ह्रास निष्पत्ति परे रेल नीर पानी दाम कमाइला भारतीय रेल। एणकी रेलवे स्टेशन मिलुता रेल नीर गोटे लिटर पानी 15 टंका बदले केवल 14 टंकार मिलिबो। रेलवे रो ए निष्पत्ति द्वारा यात्री माने उपकृत हेबे। रेलवे रो वाणिज्य विभाग पक्षरु यात्रींक सुविधा पय ए निष्पत्ति नियाछि। तेबे ए निष्पत्ति केवल रेल नीर उपरे ही लागू हबो। अन्य कंपनी पानी बोतल मूल्य रे कोनोसी परिवर्तन करा जाय नाही। भारतीय रेलबाई यात्रींक पय रेल नीरर मूल्य ह्रास करछि। एणकी रेलवे प्लाटफॉर्म और ट्रेन रे मिलुता रेल नीर 1 टंका सस्ता रे मिलिबो। 1 लिटर विशिष्ट रेल नीर बोतल जहा पुरे 15 टंका रे बिक्री होतला एबे 14 टंका रे मिलिबो। आधा लिटर विशिष्ट रेल नीरर बोतल जहा पुरे 10 टंका रे बिक्री होतला एबे 9 टंका रे मिलिबो। तो चलंतु परवर्ती अपडेट उपरे नजर पकाई नेबा। जमी अधिग्रहण पय 7,000 लांच नेबे धरा पड़ले सरकारी बाबू। भिजिलांस हाथ में पुणी जड़े सरकारी कर्मचारी फसंती। जमी अधिग्रहण पर जड़े व्यक्ति ठारू 7,000 टंका लांच नौथा बेले डाटा एंट्री ऑपरेटर पृथ्वीराज कामिला भिजिलांस हाथ में धरा पड़छंती। भिजिलांस विभाग पक्षरु कहाजे सुंदरगढ़ जिला बणाईरे थिबा रुकुडा जलसेचन प्रकल्प रे कार्यरत डाटा एंट्री ऑपरेटर पृथ्वीराज कामिला जड़े व्यक्ति जमी अधिग्रहण संपर्कित मामलार समाधान करिया पई 20,000 टंका लांच माइथिले किंतु ग्राहक जनक 7,000 टंका देवाकू राजी होइतिले। एही टंका गतकाली देवाकू से प्रतिश्रुति देइथिले। ते लांच टंका देवा पूर्व व्यक्ति जनक भिजिलांस रो द्वारस्थ होइतिले। योजना अनुसार श्री कामिला को भिजिलांस रो अख्तियार अणाजिवाकू प्रस्तुति आरंभ हो जाइतिला। श्री कामिला गतकाली 7,000 टंका लांच नौथा बेले राउरकेला भिजिलांस टीम अतर्कित चढ़ाऊ करथिला। चढ़ाऊ समय कामिलांक ठारू 7,000 टंका जबत कराइछि। तो चलंतु परवर्ती अपडेट उपरे नजर पकाई नेबा। लांच नेबा बेले भिजिलांस जाल रे पुलिस बाबू फांडी अधिकारी हृषिकेश विशाल को गिरफ कला भिजिलांस। लांच नेबा बेले फांडी अधिकारी को माटी बसिला भिजिलांस। बालेश्वर सर थाना अधीन अनंतपुर फांडी अधिकारी हृषिकेश विशाल को लांच नेबा बेले गिरफ करछंती भिजिलांस अधिकारी। सूचना अनुसार गत 15 दिन तले जने युवक बाइक रे अनंतपुर अभिमुखे आसुता बेले रास्तार सहित एक षंड को धक्का देइतिले। स्थानीय लोक युवक को उद्धार करी डाक्तरखाना रे भर्ती करथिया बेले अनंतपुर फांडी पुलिस घटनास्थल पहुंची बाइक को जबत करी घटनार तदंत आरंभ करथिले। परे गाड़ी को छड़ा
ଛଡ଼ାଇ ଦେବା ପାଇଁ ଫାଣ୍ଡି ଅଧିकारी ହୃଷିକେଶ ବିଶାଳ ଉକ୍ତ ଯୁବକଙ୍କ ଠାରୁ 15,000 ଟଙ୍କା ଦାବି କରିଥିଲେ। ଗତକାଲି 5,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କୁ ସିଧା ସିଧା ପଚାରିଲେ ସୋଫିଆ ରାଜନୀତିରେ ହଲଚଲ। ଓଡ଼ିଶା ସରକାର ବିଗତ 3ଟି ବିତ୍ତୀୟ ବର୍ଷରେ ଟିଭି ଓ ଖବରକାଗଜ ବିଜ୍ଞାପନ ପାଇଁ ମୋଟ 380.95 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2022-23 ବିତ୍ତୀୟ ବର୍ଷରେ ବିଜ୍ଞାପନରେ 86.28 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିର୍ବାଚନ ବର୍ଷ 2023-24ରେ ବୃଦ୍ଧି ପାଇ 186.60 କୋଟି ଟଙ୍କା ଯାହା ଖର୍ଚ୍ଚ ହୋଇଛି। ସେହିପରି 2024-25 ବିତ୍ତୀୟ ବର୍ଷରେ ସରକାର 108.06 କୋଟି ଟଙ୍କା ବିଜ୍ଞାପନରେ ବ୍ୟୟ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 3ଟି ବିତ୍ତୀୟ ବର୍ଷରେ ସମ୍ପୂର୍ଣ୍ଣ ବିଜ୍ଞାପନ ଖର୍ଚ୍ଚ ମଧ୍ୟରୁ ସର୍ବାଧିକ 384.30 କୋଟି ଟଙ୍କା ସମ୍ବାଦପତ୍ର ବିଜ୍ଞାପନରେ ବ୍ୟୟ ହୋଇଛି। ଏହାଛଡ଼ା ଇଲେକ୍ଟ୍ରୋନିକ ମିଡିଆରେ 20.23 କୋଟି ଟଙ୍କା ଏବଂ ହୋର୍ଡିଂରେ 16.4 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଦୁଆଙ୍କ ପାଇଁ ଖୁସି ଖବର ବଡ଼ ଭେଟିଥିଲେ ରାଜ୍ୟ ସରକାର। ଏକାଥରେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ମଦୁଆଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ମଦୁଆଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 70ଟି ମଦ ଦୋକାନ। ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ବନ୍ଦ ଥିବା ଏସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। 4ଟି ନୂଆ ଠିପିକଲା ଓ 3ଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ବନ୍ଦ ଥିବା ମଦ ଦୋକାନ ଖୋଲିବ। ସେହିପରି ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8ଟି, କଟକରେ 7ଟି, ରାଉରକେଲାରେ 5ଟି, କେଉଁଝରରେ 3ଟି, ବ୍ରହ୍ମପୁରରେ 4ଟି, ବଲାଙ୍ଗୀରରେ 2ଟି, କନ୍ଧମାଳରେ 3ଟି ଏବଂ ମାଲକାନଗିରି ସମ୍ବଲପୁରରେ ଗୋଟାଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ସେହିପରି ପୁରୀରେ 3ଟି ଓ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ଢେଙ୍କାନାଳରେ 2ଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଏନେଇ ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିୱାଲି ପୂର୍ବରୁ ଗୁଡ୍ ନ୍ୟୁଜ୍। ଦରମା ସହ ବଢିକି ଆସିବ ଏତେ ଟଙ୍କା। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। ଏହି ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ତଥାପି ସାଧାରଣତଃ ଦରମା ଡିଏ ବୃଦ୍ଧି ଆକାରରେ ବୃଦ୍ଧି ପାଏ। ସାଧାରଣତଃ ସରକାରୀ ଘୋଷଣା ମାସକ ପରେ ଫେବୃଆରୀ, ମାର୍ଚ୍ଚ କିମ୍ବା ସେପ୍ଟେମ୍ବର, ଅକ୍ଟୋବର ପାଖାପାଖି ଦରମା ଆକାଉଣ୍ଟରେ ଡିଏ ବୃଦ୍ଧି ସହିତ ପ୍ରାପ୍ତ ଦରମାରେ ଜାନୁଆରୀ ଏବଂ ଜୁଲାଇ ମାସର ବକେୟା ମଧ୍ୟ ଅନ୍ତର୍ଭୁକ୍ତ। ସାମଗ୍ରିକ ଭାବରେ ଏହି ସମୟ ମଧ୍ୟରେ କର୍ମଚାରୀମାନେ ଏକ ପର୍ଯ୍ୟାପ୍ତ ଦରମା ପାଆନ୍ତି, ଯାହା ସେମାନଙ୍କୁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ଖାପ ଖୁଆଇବାରେ ଯଥେଷ୍ଟ ସାହାଯ୍ୟ କରେ। ଏହା ସ୍ପଷ୍ଟ ଯେ ଡିଏ ବୃଦ୍ଧି କର୍ମଚାରୀ ଏବଂ ପେନସନଭୋଗୀଙ୍କ ମାସିକ ଆୟ ମଧ୍ୟ ବୃଦ୍ଧି କରିବ। ଉଦାହରଣ ସ୍ୱରୂପ ଯଦି କାହାର ମୂଳ ଦରମା 50,000 ହୁଏ, ତେବେ ଡିଏ ବୃଦ୍ଧି ପରେ ସେମାନେ ପ୍ରତି ମାସରେ ପ୍ରାୟ 3,000 ଅଧିକ ପାଇବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗଞ୍ଜେଇ ହୋ ପାଲଟିଛି ଓଡ଼ିଶା। ରାଜ୍ୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଜ୍ୟରେ 2021-22 ଓ 2024-25 ଭିତରେ ଜବତ ହୋଇଛି ବହୁ ପରିମାଣର ଗଞ୍ଜେଇ। 2021-22ରେ 574 ମାମଲା ଆସିଥିବା ବେଳେ 32,276.85 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 682 ଗିରଫ ହୋଇଛନ୍ତି। ଏଭଳି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି 2022-23ରେ 1506 ମାମଲା ଆସିଥିବା ବେଳେ 42,866.82 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 1,819 ଜଣ ଗିରଫ ହୋଇଛନ୍ତି। 2023-24ରେ 1,184 ମାମଲା ଆସିଥିବା ବେଳେ 34,640.15 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 1,494 ଗିରଫ ହୋଇଛନ୍ତି। 2024-25ରେ 1,061 ମାମଲା ଆସିଥିବା ବେଳେ 34,679.26 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 1,464 ଜଣ ଗିରଫ ହୋଇଛନ୍ତି। 2024-25 ସେପ୍ଟେମ୍ବର 16 ଭିତରେ 630 ମାମଲା ଆସିଥିବା ବେଳେ 15,438.68 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 849 ଗିରଫ ହୋଇଛନ୍ତି। ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିରୋଧୀଙ୍କ ହଟ୍ଟଗୋଳ, ସୋମବାର ଯାଏଁ ଗୃହ ମୁତଲବୀ। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଚାଲିପାରିଲାନି ବିଧାନସଭା। ସୋମବାର 10ଟା ପର୍ଯ୍ୟନ୍ତ ବିଧାନସଭା ମୁତଲବୀ କଲେ ବାଚସ୍ପତି। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ତୃତୀୟ ଦିନ ମଧ୍ୟ ଚର୍ଚ୍ଚାରେ ରହିଛି। ଗୁରୁବାର ଠାରୁ ଆରମ୍ଭ ହୋଇଥିବା ଗୃହ ଗତକାଲି ତୃତୀୟ ଥର ପାଇଁ ମୁତଲବୀ ରଖାଯାଇଥିଲା।
କୌଣସି ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ବିରୋଧୀ ଦଳର ବିଧାୟକମାନେ ହଙ୍ଗାମା ଆରମ୍ଭ କରିଦେଉଛନ୍ତି। ବିଧାୟକମାନଙ୍କୁ ବାଚସ୍ପତି ଅନୁରୋଧ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ଗୃହ ସ୍ୱାଭାବିକ ନ ହେବା ଯାଏଁ ଆଲୋଚନା ହୋଇପାରିବ ନାହିଁ। ଶେଷରେ ବାଚସ୍ପତି ସୁରମା ପାଢୀ ସୋମବାର 10ଟା ଯାଏଁ ଗୃହକୁ ମୁତଲବୀ ରଖିଛନ୍ତି। ଗୁରୁବାର ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା। ନିର୍ମାଣ ହେବ ନୂଆ ଲୋକସଭା ଭବନ। ମାଷ୍ଟର ପ୍ଲାନ ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ନିର୍ମାଣ ହେବ ନୂଆ ଲୋକସଭା ଭବନ। ନୂଆ ଲୋକସଭା ଭବନ ମାଷ୍ଟର ପ୍ଲାନ ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ଏନେଇ ବିଧାନସଭାରେ ବିଧାୟିକା ସୁବାସିନୀ ସେଠୀ ରଖିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନ ଲୋକସଭା ଭବନ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ସମସ୍ୟା ରହୁଥିବାରୁ ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା। 23ରେ ବିଧାନସଭା ଘେରିବ ବିଜେଡି। ଆସନ୍ତା 23 ତାରିଖରେ ବିଜେଡି ପକ୍ଷରୁ ବିଧାନସଭା ଘେରାଉ କରାଯିବ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଓ ହଡପ କରିବା ଅଭିଯୋଗରେ ବିଧାନସଭା ଘେରାଉ କରିବ ବିଜେଡି। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମର ମୁଖିଆ ତଥା ଅନ୍ୟ ଜନପ୍ରତିନିଧି ସାମିଲ ହେବେ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ଏହା ଘୋଷଣା କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା। ପୁରୁଣା ଦୁର୍ଗା ପୂଜା କମିଟି ଗୁଡ଼ିକୁ ଆର୍ଥିକ ସହାୟତା ଦେବେ ସରକାର। ପାର୍ବଣ ଋତୁ ପୂର୍ବରୁ ଦୁର୍ଗା ପୂଜା ଆୟୋଜକମାନଙ୍କୁ ଉତ୍ସାହିତ କରିବାର ଏକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାଜ୍ୟ ସାରା ଦୁର୍ଗା ପୂଜା କମିଟି ଗୁଡ଼ିକୁ ଆର୍ଥିକ ସହାୟତା ଦେବା ବିଷୟରେ ଚିନ୍ତା କରୁଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଠାରୁ ସେମାନଙ୍କ ଅଞ୍ଚଳର ପୂଜା ମଣ୍ଡପ ଗୁଡ଼ିକରେ କେତେ ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି ଏବଂ ବରିଷ୍ଠତା ବିଷୟରେ ବିବରଣୀ ମାଇଛି। ସରକାରୀ ସୂତ୍ର ଅନୁସାରେ ସରକାର ମଣ୍ଡପ ଗୁଡ଼ିକୁ ସେମାନଙ୍କର ଐତିହ୍ୟ ଏବଂ ଉତ୍ସବର ବର୍ଷ ଗୁଡ଼ିକ ଆଧାରରେ ବର୍ଗୀକରଣ କରିବାକୁ ଯୋଜନା କରିଛନ୍ତି। 100 ବର୍ଷରୁ ଅଧିକ, 75 ବର୍ଷରୁ ଅଧିକ ଏବଂ 50ରୁ 75 ବର୍ଷ ମଧ୍ୟରେ ଦୁର୍ଗା ପୂଜା ପାଳନ କରୁଥିବା କମିଟି ଗୁଡ଼ିକୁ ସହାୟତା ପାଇଁ ବିଚାର କରାଯିବାର ଯୋଜନା ରହିଛି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା। ସମଲେଇଙ୍କ ପାଇଁ ଏଣିକି ବ୍ୟବହାର ହେବ ଓମଫେଡ ଘିଅ। ମା ସମଲେଇ ମନ୍ଦିରରେ ଏଣିକି ବ୍ୟବହାର ହେବ ଓମଫେଡ ଘିଅ। ଓମଫେଡ ଘିଅ ବ୍ୟବହାର ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗର୍ଭଗୃହରେ ଅଖଣ୍ଡ ଦୀପ ମହାଆଳତୀ ପାଇଁ ବ୍ୟବହାର ଏହି ଘିଅ ବ୍ୟବହାର କରାଯିବ। ମନ୍ଦିରର ପବିତ୍ରତା ଓ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ କହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା କହିଲେ ମନ୍ତ୍ରୀ। ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡି ଦର୍ଶନ ନେଇ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଧାଡି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରିବାକୁ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସବ୍ କମିଟି ସେବାୟତ ନିଯୋଗଙ୍କ ସହ ଆଲୋଚନା କରିବେ। ଯେମିତି ଶ୍ରୀଜୀଉଙ୍କ ନୀତିକାନ୍ତି ପ୍ରଭାବିତ ନ ହେବ ସେ ଅନୁସାରେ ନାଟମଣ୍ଡପରେ ଧାଡି ଦର୍ଶନ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ଏହି ମାର୍ଗଦର୍ଶିକା ଆଧାରରେ ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡି ଦର୍ଶନ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛି କମିଟି। ଏନେଇ ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା। 2 ବ୍ଲକ ପାଇଁ ଖୁସି ଖବର, ଯିବ ନୂତନ ରେଳ ଲାଇନ। ନିମାପଡ଼ା ଗୋପଦେଇ ଭୁବନେଶ୍ୱର ନୂତନ ରେଳ ଲାଇନ କୋଣାର୍କ ଯିବ। ଫାଇନାଲ ଲୋକେସନ ସର୍ଭେ ପାଇଁ ଅନୁମୋଦନ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ଓ ଗୋପବାସୀଙ୍କ ଏହା ପାଇଁ ଆଶୀର୍ବାଦ। ନୂଆ ରେଳ ଲାଇନ ସ୍ଥାନୀୟ ଅର୍ଥନୀତି, କୃଷି ଆଦି କ୍ଷେତ୍ର ପାଇଁ ସହାୟକ ହେବ। ସ୍ଥାନୀୟ ଗମନାଗମନ, ପର୍ଯ୍ୟଟନ ପାଇଁ ଏହି ପ୍ରକଳ୍ପ ବେଶ ଲାଭଜନକ ହେବ। ଦୂରଦୃଷ୍ଟି ସମ୍ପନ୍ନ ପ୍ରକଳ୍ପ ପାଇଁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇ ନେବା।